ରାଜ୍ୟର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହରର ବିକାଶର ଚିତ୍ର। ବ୍ରିଟିଶ ଅମଳର ଏହି ମ୍ୟୁନିସିପାଲିଟି ଭିତ୍ତିଭୂମି ବେଶ ସୁଦୃଢ଼। 1869 ମସିହାରେ ରାଜ୍ୟର ପ୍ରଥମ ଓ ଦେଶର ଦ୍ୱିତୀୟ ପୌରପାଳିକା ଭାବେ ପରିଚିତ। 21ଟି ୱାର୍ଡକୁ ନେଇ ଏହି ପୁରାତନ ପୌରପାଳିକାରେ ଏବେ ବି ବିକାଶ ଛୁଇଁପାରିନି, ଯେଉଁଥିପାଇଁ ସହରର ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ସହରକୁ ଲାଗିଥିବା ଗୋବରୀ ନଦୀ ପଠାରେ ବେଆଇନ ଜବରଦଖଲ ସାଙ୍ଗକୁ କିଛି ଅସାମାଜିକ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅଟ୍ଟାଳିକା ଓ ହୋଟେଲ ସାଙ୍ଗକୁ କବାଡ଼ିଆ ଗୋଦାମ ଗଢ଼ି ଉଠିଛି, ଆଉ ସବୁ ଦେଖି ଚୁପ୍ ପ୍ରଶାସନ। ଅନ୍ୟପକ୍ଷରେ ସହରର ସୌନ୍ଦର୍ଯ୍ୟକରଣ, ପାର୍କ ଓ ପୋଖରୀ ନିର୍ମାଣରେ କୋଟି କୋଟି ଟଙ୍କା ଦୁର୍ନୀତି କରାଯାଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ବିକାଶ ପାଇଁ ଯେଉଁ ପ୍ରତିନିଧିମାନେ କେନ୍ଦ୍ରାପଡ଼ାବାସୀଙ୍କୁ ନିର୍ବାଚିତ କରିଥିଲେ ସେମାନେ ବିକାଶ ନାଁରେ ବିନାଶ କରିଛନ୍ତି। କେନ୍ଦ୍ରାପଡ଼ାର କୌଣସି ବିକାଶ ହେଇନି। ବହୁତ ବ୍ୟକ୍ତି ପୂର୍ବରୁ କହିଛନ୍ତି କେନ୍ଦ୍ରାପଡ଼ାକୁ ଗୁରୁ ଗାଁ କରିଦେବେ, ଗୁରୁ ଗାଁ ତ ହେଇନି, ଗୋରୁ ଗାଁ ହେଇଛି। କେନ୍ଦ୍ରାପଡ଼ାର ବିକାଶ ଆଦୌ ହେଇନି। ଆଉ ଯେଉଁ ବାବୁମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକରି ଆସିଛନ୍ତି କୌଣସି ମତେ କୌଣସି ଜିନିଷ କରିନାହାନ୍ତି। କେନ୍ଦ୍ରାପଡ଼ା ଗୋଟା ବିକଶିତ ଗ୍ରାମ ଭାବରେ ରହିଯାଇଛି। ଲୋକମାନେ ଚିନ୍ତା କରୁଛନ୍ତି କେଉଁ ଦଳକୁ କେମିତି ସିଲେକ୍ସନ୍ କଲେ କେଉଁ ଜାଗାରେ ପହଞ୍ଚିବ ଦଳ, ଆଉ କେମିତି ବିକାଶ ହେବ ମ୍ୟୁନିସିପାଲିଟିର, ସେ ଲୋକମାନେ ଚିନ୍ତା କରିସାରିଛନ୍ତି, ଆଉ କେମିତି ଭୋଟ୍ ଦେବେ ତାଙ୍କର ତାର ନିଷ୍ପତ୍ତି ବି ନେଇସାରିଲେଣି। ଦୀର୍ଘ 11 ବର୍ଷ ପରେ ପୌର ନିର୍ବାଚନକୁ ନେଇ ସହରବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ମନରେ ରହିଛି ଅନେକ ଦୁଃଖ ଓ ଅଭିମାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ନେତାମାନେ ମାଳମାଳ ପ୍ରତିଶ୍ରୁତି ଦେଇଛନ୍ତି ସତ, ମାତ୍ର ମ୍ୟୁନିସିପାଲିଟିରେ ବିକାଶ ଅପହଞ୍ଚ। ଭିତ୍ତିଭୂମି ଓ ଗରିବ ଲୋକଙ୍କୁ ସରକାରୀ ସହାୟତା ମିଳୁନଥିବା ବେଳେ ବିକାଶ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଶାସକ ଦଳର ପୌର ନିର୍ବାଚନରେ ଖର୍ଚ୍ଚ ପାଇଁ ମହଜୁଦ ଥିବା ଅଭିଯୋଗ କରିଛନ୍ତି ଭୋଟର। 5 ବର୍ଷ ଭିତରେ ବହୁତ କିଛି ଉନ୍ନତିକରଣ କରାହେଇଛି। ଆମର ପାର୍କ 2ଟି ପାର୍କ କରାହେଉଛି, ସ୍ମାର୍ଟ ପାର୍କ ଚାଲିଛି, ସ୍ମାର୍ଟ କ୍ରିମେଟୋରିୟମ ଚାଲିଛି, SUH କରାହେଇଛି, ଉର୍ଦ୍ଦୁ ଲାଇବ୍ରେରୀ କରାହେଇଛି, ESL ବୁଝୁଛି, ସେମାନେ ବର୍ତ୍ତମାନ ମ୍ୟୁନିସିପାଲିଟି ସେଟାକୁ ବୁଝୁନାହିଁ, ESL ବୁଝୁଛି, ଏବଂ ସିଏ ତାଙ୍କ ସଂସ୍ଥା ଆସିକି ଏଠିକାର ଯେଉଁ ପୋଲ ଅନ୍ୟାନ୍ୟ ଜିନିଷଗୁଡ଼ିକ ସେମାନେ ପକାଉଛନ୍ତି, ଏବଂ ସେମାନେ ଆମର ଷ୍ଟାଫ୍ କେବଳ ତାକୁ ପରିଦର୍ଶନ କରୁଛନ୍ତି। ଏଇ ମ୍ୟୁନିସିପାଲିଟିରେ ଖୁବ୍ କମ୍ରେ 5000 ପରିବାର ଏମାନେ ସବୁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ସେଥିରୁ 1000 ପରିବାରଙ୍କର ଜାଗା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ସେମାନେ ବର୍ଷ ବର୍ଷ ଧରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କଲେକ୍ଟର ଅଫିସ୍ ପାଖରେ ଶତାଧିକ ଏ ଯେଉଁ ବାସହୀନ ଲୋକ ଏମାନେ ଆସି ପ୍ରୋଟେଷ୍ଟ କରୁଥିଲେ ଏବଂ ଭୋଟ୍ ବର୍ଜନ କରିବାର କଥା କହୁଥିଲେ। ବର୍ଷ ପରେ ବର୍ଷ ବିତୁଛି, ନିର୍ବାଚନ ଆସୁଛି ଯାଉଛି, ମାତ୍ର ବଦଳୁନି ମ୍ୟୁନିସିପାଲିଟିର ଚିତ୍ର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।